ସାଙ୍ଗମାନେ, ଜୟ ଜଗନ୍ନାଥ। କୁହନ୍ତି, ଯଦି ତମେ କିଛି ବି ହୃଦୟରୁ ଚାହୁଁଛ, ତାହେଲେ ତାକୁ ପୂରା କରିବା ପାଇଁ ପୁରା କାଇନାତ ଲାଗିଯାଆନ୍ତି। ହେଲେ କିଏ ଜାଣେ କାହିଁକି ମୋ ସହିତ ତାର ଓଲଟା ହେଲା। ଆପଣ ଭାବୁଥିବେ ମୁଁ ଏମିତି କାହିଁକି କହୁଛି। ତ ଦେଖନ୍ତୁ, କ'ଣ ହେଇଛି କି ମୁଁ ଆମ ଘରେ ପନିର ତରକାରୀ ବହୁତ ଭଲ ରୋଷେଇ କରେ। ତ ମୁଁ ଭାବିଲି, ମୁଁ ଯେହେତୁ ଭିଡ଼ିଓ ବନେଇବା ଆରମ୍ଭ କରିଛି, ତ ମୁଁ ଭାବିଲି ମୁଁ ପନିରର ଭିଡ଼ିଓ ବନେଇକି ଅପଲୋଡ଼ କରିବି। ସେଥିପାଇଁ ମୁଁ ପୁରା ପ୍ରିପାରେସନ୍ କରିଦେଲି। ହେଲେ ପ୍ରୋବ୍ଲେମ୍ କ'ଣ ହେଲା କି ମୁଁ ଯେତେବେଳେ ପନିରକୁ ଫ୍ରାଏ କଲି, ସେତେବେଳେ ପନିର ଗୁଡ଼ାକ ଗୋଟା ପନିର ଗୁଡ଼ାକ ଖୋଲା ଖୋଲା ନ ହୋଇ ଚିପକି ଯାଉଥିଲା। ତା ସହିତ ଭାଙ୍ଗିଗଲା ମଧ୍ୟ କିଛି, ତା ସହିତ ପୋଡ଼ି ବି ଗଲା। ତାପରେ ଏସବୁ ଦେଖିକିନା ମୋ ମୁଣ୍ଡଟା ପୁରା ଖରାପ ହେଇଗଲା। ଏତେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ରେକର୍ଡ଼ କଲି ଆଉ ଯେତେବେଳେ ଏମିତି ହେଲା, ମୋତେ ବହୁତ ଖରାପ ଲାଗିଲା। ତାପରେ ମୁଁ ଭାବିଲି ମୁଁ ଆଉ ରେକର୍ଡ଼ କରିବିନି। କିନ୍ତୁ ପଛରେ ଭାବିଲି, ମୁଁ ଏତେ ପର୍ଯ୍ୟନ୍ତ ଭିଡ଼ିଓ ରେକର୍ଡ଼ କରିସାରିଛି ଯେତେବେଳେ, ତ ମୁଁ ତାକୁ ଅପଲୋଡ଼ ନିଶ୍ଚୟ କରିବି। ଯେତେ ହେଲେ ବି ମୁଁ ତ ପରଫେକ୍ଟ ନୁହଁ ନା, ଆଉ ଭୁଲ ତ ସମସ୍ତଙ୍କ ଦ୍ୱାରା ହୋଇଥାଏ। ଫର୍ଷ୍ଟ ପ୍ରୋସେସ୍ ଦେଖିକି ମୁଁ ଘବରେଇ ଯାଇଥିଲି। ହେଲେ ତାର ଅନ୍ୟ ପ୍ରୋସେସ୍ ଗୁଡ଼ାକ, ଯେମିତିକି ରୋଷେଇ କରିବା, ମସଲା, ସବୁ ହିଁ ବହୁତ ଭଲ ହେଇଥିଲା। ହେଲେ ଏହାର ବେଷ୍ଟ ପାର୍ଟ ହେଉଛି, ଯେତେବେଳେ ମୁଁ ତାକୁ ସର୍ଭ କଲି, ତ କହିଲି, ଆମ ଘରେ କହିଲେ କି ଆଜିର ପନିର ତରକାରୀ ସବୁଠାରୁ ବେଷ୍ଟ ହେଇଛି। ତାପରେ ମୋତେ ଲାଗିଲା, ହଁ, ମୁଁ କେବଳ ଫର୍ଷ୍ଟ ପ୍ରୋସେସ୍ରୁ ଟିକେ ଫେଲ୍ ହେଇଗଲି, ତ ଭାବିଲି କି ଏଇଟା ଭଲ ହୋଇନଥିବ। ତ ମୁଁ ଭାବିଲି, ଠିକ୍ ଅଛି, ଯାହା ବି ହଉ, ମୁଁ ତ ପରଫେକ୍ଟ ନୁହଁ ନା। ତ ଏହା ଥିଲା ଏଇ ଭିଡ଼ିଓ ବନେଇବା ପଛରେ ମୋ ଆଜିର ଷ୍ଟୋରି। ଭଲ ଲାଗିଥିବ ତ ଏବେ ଲାଇକ୍ କରିଦେବେ। ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।